ଆରେ ତୁ ଥିଲେ କ'ଣ ହବ ମୋ କଥାଟା ବୁଝୁ ତୁ 10 ଟଙ୍କାଟେ ଦଉନୁ ଗୋଟେ ମାଗିବାକୁ ପଡ଼ିବ ମୋ ପାଖରେ ତ ମୂଳ ନାହିଁ ଆରେ ମୋ ପାଖରେ ନାହିଁ ବାବା ମୁଁ ଗୋଟେ ଖାଲି ଗୋଟେ ପାନ ରଖିକି ଗୋଟେ ଖାଇକି ଯିବି ତୋର ଆଜିକି ବୋଧେ 18 ବର୍ଷ ହେଲା ମୋର ଏଠି ରହିବାରେ ତୁ ଯେତେବେଳେ ବି ଆସୁ ତୋର ସବୁବେଳେ ଏଇ ଚେଙ୍ଗଡ଼ିଆ କଥାରୁ ଆଉ କିଛି ଘରେ ଅସୁବିଧା ନାଇଁ ନାଇଁ ତୁ ଅସୁବିଧା ସୁବିଧା ଆମର କ'ଣ ଅଛି ତୋର ଅସୁବିଧା ବୋଲେ ମୁଁ ପଳେଇ ଜାଣିନି ଆଉ କ'ଣ ପଳେଇବୁ କୁଆଡ଼େ ବାପା ସେଗୁଡ଼ାକ ନୁହଁ 10 ଟଙ୍କାଟେ ନାଇଁ ଯଦି ପଳେଇବ ପଇସା ତ ନାହିଁ କହିବି କ'ଣ ତୁ ସେତିକିବେଳେ ପଳେଇଥିଲେ ପଳେଇଥାନ୍ତୁ ପଳେଇଲେ ଆଉ ତୁ ଖାଇବା କଥା କ'ଣ ମୋତେ 10 ଟଙ୍କାଟେ ଦେ ଷ୍ଟାର୍ଟିଂରୁ ମାଲ ମାରିବା ତ କାମ କୁଆଡ଼େ ମାରିବାକୁ ଯାଇକି ଆମେ ଏତେ ଗୁଟେ ଭାଇ ସିଦ୍ଧି କରିବା ମୁଁ କାହିଁ ଟୋକାଙ୍କୁ ବି ମୁଁ ଦେଖିପାରିବି ନାଇଁ କି ଯାହା ଯିଏ ଯେଉଁ ଗାଡ଼ି ଧରି ଆଇଲେ ଭାଇରେ ନବ ତମେ ଥାଅ ନାଇଁ ମୁଁ ଚାଲିଲି ଆମର ଟାଇମ୍ ହେଇଗଲା କୋଉ କାମ ଟାଇମ୍ ତମେ ଭାଇ ସର୍ଟ ବସିଲି ସକାଳ ଆଉ ଯୋଉ ଗାଡ଼ି ଆସିବ ଆଉ ଯିଏ ଆଇଲେ କିଛି ନାହିଁ ମୁଁ ନଥିଲେ କମିଟିକି ଗଲା ମୋତେ କହିପାରିବ ନାହିଁ କି ପଳେଇଲା ମୁଁ ନାହିଁ ମାନେ ତୁ ଶଳା ମୋତେ କହିବି ଆଉ ତମେ ଯାଉ ନା ତମେ କହିବ ସେ ପଚରା କ'ଣ କରୁଛି ତୁ ଏକା ଲାଗିଲା କ'ଣ ଆଉ କିଏ କହୁଛ ଆମ ହିସାବରେ କେମିତି ତମ ହିସାବରେ ମୁଁ ଥବା ଭିତରେ ଏଇଠି ଯେଉଁ ପର୍ଯ୍ୟନ୍ତ ବ୍ୟାଗ୍ ନ ଥୋଇଛି ଯିଏ ଥବ ମୁଁ ବ୍ୟାଗ୍ ପୁଣି ବନ୍ଧ ଉପରୁ କଟିଲା ମାନେ ଆଉ ଫେରିବି ତୁ 50 ଟା କିଛି ମୋର ଆଉ କିଛି ଖାଇବା ଶୋଇଲେନି ବାମୁଣା ବାଧା କଲି ଦେ 10 ଟଙ୍କାଟେ ଦେ ବୁଝୁନ ମୋ କଥା ଆରେ ମୁଁ ରେଜା ଦେଖ ଆରେ ରେଜା ନାହିଁ ନଉନି ତୋ ପଇସାକୁ ନେଇକି ଆମେ ପଳେଇବୁ ନା କ'ଣ ମୁଁ ଟିକେ ଦେଲେ ବାଧ୍ୟ 10 ଟଙ୍କା ଦେଲେ ମୋତେ ଲୋକ ଆସନ୍ତି ଦେବେ ଜୀବନରେ ଚାଲେ ମଜୁରୀକୁ ଦଉଛି ତୁ କହୁଛୁ ମୋତେ ବାଧିବ ସେ ବୁଝୁନି ଆଉ 50-100 ଟଙ୍କା ହେଇଥାନ୍ତା ଆଉ କ'ଣ କରିବି ମୋତେ ବାଧିବ ଗାଡ଼ି ଗଲା ବିଭଙ୍ଗ ତୁ ଭାଇ ମନ୍ଦିର ଆରେ ତୋର ବେପାର ନଥିଲେ ତୁ ଅପାତ୍ରରେ ଖର୍ଚ୍ଚ କରିଦେବୁ ଠାକୁରଙ୍କୁ କ'ଣ 10 ଟଙ୍କା ଦେଲେ ତୋର କ'ଣ ଲସ୍ ହେଇଯିବ ପକେଇଦିଏ କୋଉଠି ପକେଇଦେ ଯଦି 1,00,000 ଟଙ୍କା ପକେଇବୁ ତତେ କହିବି ନାହିଁ ପକାନା ଯଦି ନ ପକେଇବୁ କହିବି ନାହିଁ ପକାନି ଆମର ଯେଉଁ କଥା ଆମକୁ କମିଟି ଦେଇଛି ଆମେ ସେଇଟା ମୁଁ ଖାଇବାକୁ ଯିବି ଅନେଲୁ ମୁଁ ତତେ ସେଇଥିପାଇଁ ମାଗୁଥିଲି ମୁଁ ଜାଣିଛି ଆଉ କେହି କାଲି ସକାଳେ ଖାଇସାରେ ପୁଣି ଅଛ ତ କ'ଣ ପାଇଁ ରହିବି ମୋତେ ଭୋକ ଲାଗିଲାଣି ବାଟାଳିଆ କଥା ତମେ ଛାଡ଼ିବନି ତୁ ଦେଖିବୁ ନାହିଁ ମୁଁ ଥୋଇଲେ ଜଗାରି ବଡ଼ି କଲୁ ଚାଲିବୁ ଆଇଲେ ଆଖି କରି ଦେବ 50 40 ବାହାର ଗୋଟେ ଆଣିବ